କେମିତି ଅଛନ୍ତି ସବୁ ଫ୍ରେଣ୍ଡ? ମୁଁ ତ ବହୁତ ଭଲରେ ଅଛି। ତ ଆଜି ହେଉଛି ସଣ୍ଡେ, ଆପଣମାନେ କ'ଣ କରୁଛନ୍ତି? ତ ମୁଁ କ'ଣ କରୁଛି ନା, ମୋର ଟିକେ ମୁଡ୍ ଖରାପ ଅଛି। ତ ମୁଡ୍ ସେମିତି କିଛି କାରଣକୁ ନେଇ ନାହିଁ, ଏମିତି ଘରେ ବସି ବସି ବୋର୍ ଲାଗିଲାଣି। ତ ତ ଆଜି ମୁଁ କହିଲି ନା ସାର୍ଙ୍କୁ, ଚାଲନ୍ତୁ ଟିକେ ବୁଲିବା ପାଇଁ କୁଆଡ଼େ ଯିବା। ବାସ୍ ଏମିତି ଖାଲି ବୁଲିକି ଆସିବା, କିଛି କୁଆଡ଼େ ଯିବାନି, କାହା ଘରକୁ ନୁହଁ। ତ ଆମେ ଏବେ କ'ଣ କୁଆଡ଼େ ଯିବୁ ଭାବିଲୁ, ଟିକେ ସୁପ୍ ପିଇବାକୁ ଇଚ୍ଛା ହେଉଛି। ତ ଏଠି ଗୋଟେ ସପିଂ ମଲ୍ ଅଛି, ତ ସେଠିକି ଯିବୁ। କିଛି କିଣିବାର ନାହିଁ, ବାସ୍ ବୁଲିକି ଆସିବୁ। ମୁଁ ପିୟୁଷ ପାଇଁ ଗୋଟେ ଘିଅ ଆଣିବି ସେଠୁ, ମୁଁ ସବୁବେଳେ ତା ପାଇଁ ଘିଅ ଆଣୁଛି। ତ ଓନ୍ଲି ଘିଅ ଆଣିବୁ ଆଉ ବାସ୍ ବୁଲିକି ଆସିବୁ। ତ ଆପଣମାନଙ୍କୁ ବି କହୁଛି, ଆସନ୍ତୁ ଦେଖିବା ଯିବା, ମୁଁ ଆପଣଙ୍କ ମାନଙ୍କୁ ବୁଲେଇବି, ମୁଁ କୁଆଡ଼େ ଗଲି କ'ଣ କଲି। ତ ଫ୍ରେଣ୍ଡ, ତା ପୂର୍ବରୁ କହି ରଖୁଛି, ମୋ ଚ୍ୟାନେଲକୁ ଯେଉଁମାନେ ବି ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ମୁଁ କିଛି ବି ଭିଡ଼ିଓ ବନେଇ ତାର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତ ଫ୍ରେଣ୍ଡ ଚାଲନ୍ତୁ, ଆଜି ତ ସଣ୍ଡେ, ସମସ୍ତେ କିଛି ନା କୁଆଡ଼େ କୁଆଡ଼େ ଯାଆନ୍ତି, ମୁଁ ବି ଯିବି ଆଉ ତ ବୁଲିକି ଆସିବୁ ଟିକେ। ତ ଚାଲନ୍ତୁ ଯିବାକୁ, ମୁଁ କୁଆଡ଼େ ଯାଉଛି ଆପଣ ମୁଁ ଦେଖାଉଛି କ'ଣ କରୁଛି। ଫ୍ରେଣ୍ଡ, ଏବେ ଆମ ଚାଲିଲୁ ବର୍ତ୍ତମାନ ସପିଂ ପାଇଁ। ଏମିତି ନାହିଁ, କିଛି କିଣିବାର ନାହିଁ। ଆଜି ତ ସଣ୍ଡେ, ତ ବସିଥିଲୁ, ତ କୁଆଡ଼େ ଛୁଟି, ଆମେ ଭାବିଲୁ କୁଆଡ଼େ ଟିକେ ବୁଲିବାକୁ ଯିବୁ। ତ ଏମିତିରେ ବି ମୁଁ ପିୟୁଷ ପାଇଁ ଗୋଟେ ସ୍ପେଶାଲ ଜିନିଷ ଆଣିବି। ସେଇଟା ଗୋଟେ ସପିଂ ମଲ୍, ମୁଁ ସେଇଠୁ ହିଁ ଆଣେ। ସେଇଟା ଘିଅ, ସେଇଟା ଭଲ ଘିଅ ସେଇଠି ମିଳେ। ତ ଏଠିକି ଆସିଛି ଘିଅ ନେବା ପାଇଁ ଓନ୍ଲି, ତ ସପିଂ କରିବାର ନଥିଲା, ଓନ୍ଲି ଘିଅ ପାଇଁ ଏଇଠିକି। ସେ ଟିକେ ଦୂର ଘରଠୁ, ଏଇ ଟିକେ ଦୂର ଅଛି। ତ ଆମେ ଭାବିଲୁ ଯିବୁ ସେଠି ଟିକେ ଘିଅ ନେଇକି ଆସିବୁ ଆଉ ସୁପ୍, ଏଠିର ସୁପ୍ଟା ବି ବହୁତ ହି ଟେଷ୍ଟି, ଫେମସ୍ ଅଛି। ଏଠିକି ମୁଁ ଯେବେ ବି ଆସେ ଘିଅ ନିଏ ଆଉ ସୁପ୍ ପିଇକି ଯାଏ। ଦେଖନ୍ତୁ ଫ୍ରେଣ୍ଡ, ସପିଂ ମଲ୍ ଆପଣମାନେ ଭାବୁଥିବେ କ'ଣ, ସେମିତି କିଛି। ଏଇ ମଲ୍ର ରହସ୍ୟ ମୁଁ ଆପଣମାନଙ୍କୁ କହୁଛି। ତ ସପିଂ ମଲ୍ ଆପଣ ଦେଖନ୍ତୁ, ଗୋଟେ ପିଲା ଯେଉଁ କେହି ନାହାନ୍ତି, ଦେଖନ୍ତୁ ପୁରା ସାଇଲେନ୍ସ ଅଛି, ପୁରା ଖାଲି ଚାରିଆଡ଼େ ଖା। କାରଣ ଏଠି ଏଠିକାର ରେଟ୍ ବହୁତ ଆକାଶ ଛୁଆଁ ଯେଉଁ କୁହନ୍ତିନି, ସେମିତି। ଫ୍ରେଣ୍ଡ, ଏଇଟା ବହୁତ ହି ବେଶୀ ରେଟ୍ ରଖିବା ଯୋଗୁଁ ଏଇ ମଲ୍କୁ କେହି ବି ଆସନ୍ତିନି, ତ ସବୁ ଡିମାର୍ଟକୁ ଯାଆନ୍ତି। ତ ଏଠିକି ଆମେ ଆସିଛୁ, କାରଣ ଆମେ ବି ଆସିଛୁ, କ'ଣ ଆଉ କରିବୁ? ଘିଅ ଟିକେ ନେବୁ, ଏଇଠୁ ମୁଁ ଘିଅ ନିଏ। ତ ଏଇଠି ଭଲ ଘିଅ ମିଳେ। ତ ଏଇଠି ରୋଷେଇ କାଢ଼ୁଛନ୍ତି, ଘିଅ ନେବି ପିୟୁଷ ପାଇଁ। ତ ଆମେ ଆସିଛୁ, ଘିଅ ନେବୁ ଆଉ ଓନ୍ଲି ସୁପ୍ ପିଇକି ଯିବୁ। ଦେଖନ୍ତୁ ଫ୍ରେଣ୍ଡ, ଦେଖିପାରୁଥିବେ ଚାରିଆଡ଼େ ପୁରା ଖାଲି ଖାଲି, କେହି ବି ନାହାନ୍ତି, ଓନ୍ଲି ଆମେ ହିଁ ବୁଲୁଛୁ, ଆମର ଫ୍ୟାମିଲି ହିଁ ଏଇଠି ବୁଲୁଛୁ। ତ ଏଠିକି କେହି ବି ଆସନ୍ତିନି, ତ କେବେ ବି ନା। ଆଜି ତ ସଣ୍ଡେ, ସବୁ ମଲ୍ରେ ପୁରା ଭିଡ଼, କିନ୍ତୁ ଏଇ ମଲ୍ଟା ଦେଖନ୍ତୁ ଫ୍ରେଣ୍ଡ, କେହି ବି ନାହାନ୍ତି। ଆକାଶ ଦର ଯୋଗୁଁ ଏଠିକି କେହି ବି। ଫ୍ରେଣ୍ଡ, ଆମେ ଆସିଛୁ, ଏବେ ଟିକେ ବୁଲିକି ଯିବୁ, ଖାଲି ଯାହା ଦେଖିକି ନେବା କଥା। କ'ଣ କରିବି, ତ ଆମର ବି ସେମିତି କିଛି କିଣିବାର ନାହିଁ। ତ ଏମିତି ଆକାଶ ଛୁଆଁ ଦର ଯେଉଁ କୁହନ୍ତିନି କି, ପ୍ରାୟ ଯେଉଁଟାକି 5 ଟଙ୍କା ଜିନିଷ ଏଠା ଏଇଠିକି ଆପଣମାନେ ଆସିଲେ 5 ଟଙ୍କିଆ ଜିନିଷ ଏଠି 20 ଟଙ୍କା ଏଠି ସବୁ ମିଳୁଛି। ଘିଅ ମିଳିଗଲା, ବାସ୍, ମୋର ଆଉ କିଛି ଦରକାର ନାହିଁ। ଏଇ ଦୁଇ କଲର୍ ଦେଖୁଛନ୍ତି, ବହୁତ ହି ବଢ଼ିଆ ଘିଅ, ଓରିଜିନାଲ୍ ପୁରା ସେମାନେ କାଢ଼ୁଛନ୍ତି। ରେଟ୍ ବି ବହୁତ ଭଲ ଅଛି, ବଡ଼ ବହୁତ ଅଛି, ତ କିଛି ଫରକ ନାହିଁ ମୋତେ। ମୁଁ ଛୁଆ ପାଇଁ ନେଉଛି, ତ ରେଟ୍ ବି ଇଏ ନାହିଁ। ଚାଲିଲୁ ଫ୍ରେଣ୍ଡ, ଦେଖନ୍ତୁ ଚାରିଆଡ଼େ ପୁରା ଖାଁ ଖାଁ। ବଡ଼ ହେଲେ ବର୍ତ୍ତମାନ ଫ୍ରେଣ୍ଡ, ଏଇ ମଲ୍ରେ ଯଦି ଥିବେ ଆମକୁ 10 ଖଣ୍ଡେ ଥିବେ, ତ ବେଶୀ ଲୋକ ବି ନାହାନ୍ତି ଏଠି। ଦେଖନ୍ତୁ ସବୁ ଚାଲିଛୁ, ଆମମାନେ ଫ୍ରିରେ ବୁଲିଲୁ, ଯାହା ହଉ ଭିଡ଼ ହୋଇନାହିଁ। ତ ଆସିକି ବୁଲିକି ଗଲେ ହିଁ ଟାଇମ୍ ପାସ୍ ଲାଗେ ସଣ୍ଡେଟା। ତ ବୁଲିକି ବି ସେ ସବୁ କ'ଣ କ'ଣ ଅଛି, ବହୁତ ହି ବଢ଼ିଆ ଜିନିଷ ବି ବିକୁଛି। ତ କ'ଣ ରେଟ୍ ଯୋଗୁଁ କେହି ବି ନାହାନ୍ତି। ଛୁଆଙ୍କ ଏଠି ପିୟୁଷ ପାଇଁ ଆମେ ଚପଲ ଦେଖିଲୁ, କିନ୍ତୁ ଭଲ ନାହିଁ ଚପଲ ଗୁଡ଼ାକ, ମାନେ ବେଶୀ ଦିନ ହେଇକି ଅଛି ବୋଧେ ଲାଗୁଛି। ତ ପସନ୍ଦ ଲାଗିଲାନି, ଆମେ ପଳେଇବୁ, ଦୋକାନରୁ କିଣି ନେବୁ। ତ ଫ୍ରେଣ୍ଡ ଦେଖନ୍ତୁ, ଏଠିକୁ ମୁଁ ଆସିଛି, ତ ଲୋକ ବି କେହି ବି ନାହାନ୍ତି। ମୁଁ ଆପଣମାନଙ୍କୁ କ'ଣ ଆଉ ଦେଖେଇବି? ପିୟୁଷ କୁରକୁରେ ଗୋଟେ ଧରିଲା। ବାସ୍, ଆମେ ଏବେ ବର୍ତ୍ତମାନ ଚାଲିବୁ, କିଛି ଟିକେ ସୁପ୍ ପିଇବୁ। ତ ଫ୍ରେଣ୍ଡ, ଏଇ ମ୍ୟାଗି ପ୍ୟାକେଟଟା ଦେଖୁଛନ୍ତି, ଏଇଟା ଲଗଭଗ କେତେ ହେଇଥିବ ଭାବୁଛନ୍ତି? ହେଲେ ମ୍ୟାଗି ପ୍ୟାକେଟଟା ଆମେ ଡିମାର୍ଟରୁ କିଣିଲେ ତ ତ ସେଇଟା ଆର ରେଟ୍ ଅଛି 15 ଟଙ୍କା, କିନ୍ତୁ ଏଠି କେତେ ଅଛନ୍ତି? 30 ଟଙ୍କା। ମାନେ ହାଫ୍, ଅଧାରୁ ଅଧା ପୁରା ରେଟ୍, ପ୍ରବଳ ରେଟ୍ ଏଠି। ତ ସେଥିପାଇଁ କେହି ଏଠିକି ଆସନ୍ତିନି। ତ ଯାହାର ଏମର୍ଜେନ୍ସି କିଛି ଦରକାର ପଡ଼େ, ତ ଏଠିକା ପାଖପୁଖା ଲୋକ ଆସନ୍ତି, ବାକି କେହି ବି ଆସନ୍ତିନି। ଦେଖନ୍ତୁ, ଏମାନେ ସବୁ ଏଇଥିର ସ୍ଥାୟୀ ବାସିନ୍ଦା। ତ ଏମାନେ ଆସନ୍ତି, କ'ଣ କରିବେ ସେମାନେ? ନେବା ପାଇଁ ତ ନିହାତି। ଦେଖନ୍ତୁ, ଆସିକି ସେମାନେ ଯାଆନ୍ତି। ଆଉ କ'ଣ କରିବେ? ଆମେ ଆସିଛୁ ଟିକେ ଟାଇମ୍ ପାସ୍ ପାଇଁ। ଆଉ ତ ସଣ୍ଡେ ତ ସେମିତିରେ ବି ଡି ମାର୍ଟ ବହୁତ ଭିଡ଼। ଡି ମାର୍ଟରୁ ଆମେ ଯାଉ। ତ ଡି ମାର୍ଟ କ'ଣ କରୁ? ତ ଏଇଠି ମୁଁ ଘିଅଟା ପାଇଁ ଆସିଛି ପିୟୁଷର। ତ ଏମିତି କ'ଣ କ'ଣ କହିକି ପିୟୁଷ ସବୁ ରଖୁଛି ତାର ଦରକାରୀ ସାମାନ। ସେ ଯେଉଁଟା ପସନ୍ଦ କରେ, ସେ ନିଜେ ନିଜେ ସବୁ ରଖିଲାଣି ବାସ୍କେଟ୍ରେ। ତ ଏଠି ଆମେ ଦେଖିଲୁ, ଦେଖନ୍ତୁ ଫ୍ରେଣ୍ଡ, ଭେଜିଟେବଲ୍ସ ଏରିଆରେ ଟିକେ ଲୋକ ଅଛନ୍ତି, କାରଣ ଭେଜିଟେବଲ୍ସଟା ତ ନେଉଛନ୍ତି, ହେଲେ ବି ବେଶୀଟା ନୁହଁ। ତ ଆମର ସପିଂ ସରିଲା। ବର୍ତ୍ତମାନ ସେ ସାର୍ କାଉଣ୍ଟରରେ ବସିକି ଇଏ କରିବେ, ତ ଆମ ରେଟ୍ କରିବେ। ହେଇଗଲା ବିଲ୍ ବନେଇକି ଆମେ ବର୍ତ୍ତମାନ ଚାଲିଲୁ। ଏଠି ବିଲ୍ ଚାଲିଛି। ପିୟୁଷର ସବୁ ଜିନିଷ, ସେ କୁରକୁରେ, କିଣ୍ଡର ଜୟ, ତାର ଆପି ସବୁ ସେ ଧରି ଦେଇଛି ତାକୁ। ହେଟେ ମୋର ତ ମେନ୍ ଜିନିଷ। ଦେଖନ୍ତୁ, ମୁଁ ବିଲ୍ଟା ବି ଦେଖେଇଦେବି। ସାର୍ ଗାଳି କରୁଛନ୍ତି, ତ ମୁଁ ଧୀରେ ଧୀରେ ଭିଡ଼ିଓ ବନେଇ ଦେଇଛି। ତାଙ୍କୁ ପସନ୍ଦ ନୁହଁ ଏସବୁ ଭିଡ଼ିଓ କଲେ। ତ ମୁଁ ଚୁପ୍ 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 ଚୁପିକି ଭିଡ଼ିଓ ବନେଇ ଦିଏ। ଚାଲ ଚାଲ। ବର୍ତ୍ତମାନ ଆମେ ଏଇଠି ୱେଟ୍ କରିଛୁ, ସୁପ୍ ପିଇବୁ। ମୋତେ ପଚାରୁଛନ୍ତି କ'ଣ, କେଉଁ ସୁପ୍ ପିଇବ? ମୁଁ କହିଲି, ଯାହା ଅଛି ଦେଇ ଆସ, ମୋତେ ସେମିତିରେ ବି ପସନ୍ଦ ସୁପ୍। ତ ଏଠି ମୁଁ ଯେଉଁ ଆମେ ୱେଟ୍ କରିଛୁ ସୁପ୍ ପାଇଁ। ପିୟୁଷ ଗାଡ଼ି ଦେଖାରେ ବିଜି। ସେ ସେ ଓନ୍ଲି ଗାଡ଼ି ଗାଡ଼ି ହେଇକି ପାଗଳ ହୋଇଯାଏ। ତ ଆମେ ଏଠି ସୁପ୍ ଆସିଗଲା, ଗରମା ଗରମ ସୁପ୍। ସେଇ ଦେଖନ୍ତୁ, ୟାଙ୍କର ଆଉ ନନଷ୍ଟପ୍ ଚାଲିଲାଣି। ଫ୍ରେଣ୍ଡ, ଦେଖନ୍ତୁ, ଏଠି ଆମେ ଦେଖନ୍ତୁ କେତେ ଭେରାଇଟିର ମାଛ ବିକୁଛି, ବିକା ହେଉଛି। ଆମେ ଚିଙ୍ଗୁଡ଼ି ଧରିଦେଲୁ, ବଡ଼ ଚିଙ୍ଗୁଡ଼ି। ଏବେ ବର୍ତ୍ତମାନ ଚାଲିଲୁ। ତ କ'ଣ ସାର୍ କହିଲେ, ଚାଲ ଆଗକୁ ଯିବା, ଆଉ ଗୋଟେ ଜାଗାରୁ ଭଲ ଯଦି ଫ୍ରେଶ୍ ମାଛ ଥିବ ନେବା, ଜିଅନ୍ତା ମାଛ। ତ ବଡ଼ ଚିଙ୍ଗୁଡ଼ି ଧରିଦେଲୁ ପିୟୁଷ ପାଇଁ ଆଉ ମୋ ପାଇଁ, ତାଙ୍କ ପାଇଁ ମାଛ। ତ ଆସିଲୁ। ଦେଖନ୍ତୁ, ଏଠି ବି ଅଲଗା ଗୋଟେ ଜାଗା, ଦେଖିବାକୁ ସୁନ୍ଦର ଲାଗୁଛି ମାଛ ଗୁଡ଼ା, କିନ୍ତୁ ମୋତେ କାହିଁ ସେତେଟା ଭଲ ଲାଗିଲାନି। ମାଛଟା ସ୍ମେଲରୁ ଟିକେ ଅଲଗା ସ୍ମେଲ ହେଲା। ତ ଏଠୁ ଆଉ ମାଛ ନେବୁନୁ ଆମେ, ଆଉ ନେଲୁନି। ଆମର ତ ଚିଙ୍ଗୁଡ଼ି ହେଇଗଲା, ବାସ୍। ସେ ଖାଇଲେ ଖାଆନ୍ତୁ, ନହେଲେ ନାହିଁ, ସେମିତି କିଛି ନୁହେଁ। ତ ଏଇଠି ମାଛ ଗୁଡ଼ାକ ମର୍ଣ୍ଣିଂରେ ଆସିଲେ ହିଁ ଫ୍ରେଶ୍ ମିଳେ। ତ ଏବେ ସେତେ ମାଛଟା ମୋତେ ଭଲ ଲାଗିଲାନି। ଆମେ ବର୍ତ୍ତମାନ ଚାଲିଲୁ ଘର ଆଡ଼କୁ। ଏଇଠି ଗୋଟେ ଆଉ ଗୋଟେ ଜାଗା ଦେଖନ୍ତୁ ଫ୍ରେଣ୍ଡ। ତ ସେ ଆଉ ଓହ୍ଲେଇଲେ। ଫ୍ରେଣ୍ଡ, ଆମେ ରାସ୍ତାରେ ଗଲୁ, ପ୍ରବଳ ଖରାକୁ ଶୋଷ ଲାଗିଲା, ପୁଦିନା ପାଣି ଟିକେ ପିଇ ମାରିଦେଲୁ। ତ ଫ୍ରେଣ୍ଡ, ଦେଖିଲେ କେମିତି ଲାଗିଲା ମୋ ଭିଡ଼ିଓ? ତ ମୋତେ ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣାଇବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି ଫ୍ରେଣ୍ଡ, ବାଏ ବାଏ, ଜୟ ଜଗନ୍ନାଥ।